ଲାଙ୍ଗୁଏଜ୍ ଆଣ୍ଡ ଲର୍ଣ୍ଣିଂ ଫାଉଣ୍ଡେସନ୍ ତରଫରୁ ଓଡ଼ିଶାର ସରକାରୀ ବିଦ୍ୟାଳୟମାନଙ୍କୁ ଦିଆଯାଇଥିବା ପୁସ୍ତକ ଗୁଡ଼ିକର ନାମ ଆଜି ଆମେ ଜାଣିବା। କେଉଁ ବହି ଗୁଡ଼ିକ ଦିଆହେଇଛି? 18ଟି ବହି ଦିଆହେଇଛି। ତର ଆଜି ଆମେ ନାମ ଜାଣିବା। ପ୍ରଥମ ଶ୍ରେଣୀ ପାଇଁ ପ୍ରଥମ ବହି ହେଲା ହାତୀ ଓ ଚଢ଼େଇ। ଦ୍ୱିତୀୟ ବହି ହେଲା, ଉପରେ କ୍ରମିକ ନମ୍ବର ଦେଇଛି, ତିନି ସାଙ୍ଗ। ତୃତୀୟ ହେଲା ହାତୀ ପିଠିରେ ଛେଲି। ଚାରି ହେଲା କୁକୁଡ଼ା ଓ କୁମ୍ଭୀର। 5 ନମ୍ବରର ବହି ଆସିନାହିଁ। ଷଷ୍ଠ ହେଲା ଚାଲ ନଟୁ ଖେଳିବା। ସପ୍ତମରେ ହେଉଛି ଉପହାର। ଅଷ୍ଟମ ବହି ହେଲା କୁକୁଡ଼ା ଛୁଆ ବଜାର ଗଲେ, ସୋନୁର ଲଡ଼ୁ। 9 ନମ୍ବର ବହି ଆସିନି। 10 ନମ୍ବର। ପ୍ରଥମ ଶ୍ରେଣୀ ପାଇଁ 8ଟି ବହି ଆସିଛି। ଏଇଟା ହେଉଛି ଗପ ବହି। ତାପରେ ଦ୍ୱିତୀୟ ଶ୍ରେଣୀ ପାଇଁ କେଉଁ ବହି ଆସିଛି, ଚିତ୍ର ଦେଖିବେ ଏବଂ ଅନୁମାନ କରିବେ କେଉଁ ବହି ଥିବ। ବହିଟିର ନାଁ ହେଉଛି କାଉ କାହିଁକି କଲା। ଅନୁମାନ କରନ୍ତୁ କେଉଁ ବହି। ବେଲୁନ ବାଲା, ବେଲୁନ। ତାପରେ ବହି ହେଉଛି ଚଢ଼େଇ ଓ ମୋତି। ଚଢ଼େଇ ଗଲା ଉଡ଼ି, ମାଙ୍କଡ଼ର ଲାଞ୍ଜ। ଦ୍ୱିତୀୟ ଶ୍ରେଣୀ ପାଇଁ 5ଟି ବହି। ତାପରେ ତୃତୀୟ ଶ୍ରେଣୀ ପାଇଁ ଅନୁମାନ କରନ୍ତୁ କେଉଁ ବହି ଥିବ। କୁକୁଡ଼ା ରାବେ କୁକୁଡ଼କୁ। ତାପରେ ଅନୁମାନ କରନ୍ତୁ ଏବଂ କହିବାକୁ ଚେଷ୍ଟା କରନ୍ତୁ, ହେଲା ମହୁ। ତାପରେ ବହିର ନାଁ ହେଲା ଜଙ୍ଗଲ। ବହିର ନାଁ ହେଉଛି ଜଙ୍ଗଲ। ତାପରେ ବହିର ନାଁ ହେଲା ସିଂହ, ସିଂହର ଗୁମ୍ଫା। ତାପରେ ବହି ହେଉଛି ଢୋଲ। ଏହିପରି ଭାବରେ ପ୍ରଥମ ଶ୍ରେଣୀ ପାଇଁ 8ଟି, ଦ୍ୱିତୀୟ ଶ୍ରେଣୀ ପାଇଁ 5ଟି ଏବଂ ତୃତୀୟ ଶ୍ରେଣୀ ପାଇଁ 5, ଏଇଠି ସର୍ବମୋଟ 18ଟି ବହି ସ୍କୁଲମାନଙ୍କୁ ଦିଆଯାଇଛି, କିନ୍ତୁ ଏହା ପିଲାମାନଙ୍କୁ ଦିଆଯାଇ ନାହିଁ। ଏ ବହି ଗୁଡ଼ିକ ଉପରେ ଆପଣମାନେ ଭିଡ଼ିଓ ମାଧ୍ୟମରେ ଏହାକୁ ପଢ଼ିପାରିବେ ପରବର୍ତ୍ତୀ ସମୟରେ।